ପିଲାମାନେ ପୂର୍ବ ଅଧ୍ୟାୟରେ ଆମେ ବିଭିନ୍ନ ଆକୃତିରୁ ତିଆରି ହୋଇଥିବା ଟାଇଲିଂ ପ୍ୟାଟର୍ନ ବିଷୟରେ ଶିଖିଲେ। ଏହି ଅଧ୍ୟାୟରେ ଆମେ କିଛି ଉଦାହରଣ ସହିତ ସେ ବିଷୟରେ ଆହୁରି ଅଧିକ ମଜା ମଜା କଥା ଶିଖିବା। ଶେର ଖାଁ, ଚନ୍ଦା ଏବଂ ବବନ ସାଙ୍ଗ ହୋଇ ଆପୁର ଜନ୍ମଦିନ ପାର୍ଟିକୁ ଆସିଛନ୍ତି। ଆପୁ ଘରର ଚଟାଣ ଉପରେ ଟାଇଲରେ ତିଆରି ହୋଇଥିବା ଡିଜାଇନ୍ ଦେଖିକି ସମସ୍ତେ ଭାବୁଛନ୍ତି ଯେ ନିଜ ଘରେ ଟାଇଲ ବ୍ୟବହାର କରି ଏମିତି ସୁନ୍ଦର ସୁନ୍ଦର ଡିଜାଇନ୍ କରିବେ ବୋଲି। ପାର୍ଟି ଶେଷ ହେଲା ଏବଂ ସମସ୍ତେ ନିଜ ନିଜ ଘରକୁ ଚାଲିଗଲେ। ତା ପରଦିନ ଚନ୍ଦା ବଜାରକୁ ଯାଇ ଏହିପରି ସବୁ ଟାଇଲ ନିଜ ଘରକୁ କିଣି ଆଣିଲା। ଦୋକାନୀ ଚନ୍ଦାକୁ କହିଲା କି ସେ ଏହିପରି ଆକୃତିର ଟାଇଲ ବ୍ୟବହାର କରି ଏମିତି ଏହିପରି ଡିଜାଇନ୍ ସବୁ ତିଆରି କରିପାରିବ। କିନ୍ତୁ ଚନ୍ଦା ଏହି ଡିଜାଇନ୍ ତିଆରି କରିପାରିଲା ନାହିଁ। ପିଲାମାନେ, ତମେ କ'ଣ ଏହି ଆକୃତିର ଟାଇଲ ବ୍ୟବହାର କରି ଏହିପରି ଡିଜାଇନ୍ କରିବାରେ ଚନ୍ଦାକୁ ସାହାଯ୍ୟ କରିପାରିବ କି? ହଁ, ଆମେ ଏହି ଟାଇଲକୁ ଏହିପରି ଭାବରେ ବୁଲାଇ ବୁଲାଇ ଯୋଡ଼ି ଏହି ଡିଜାଇନ୍ଗୁଡ଼ିକୁ ତିଆରି କରିପାରିବୁ। ଚନ୍ଦା ନିଜ ଚଟାଣରେ ଏହି ଡିଜାଇନ୍କୁ ଦେଖିକି ବହୁତ ଖୁସି ହୋଇଗଲା। ଆସନ୍ତୁ ଦେଖିବା ଶେର ଖାଁ କ'ଣ କରୁଛି। ଶେର ଖାଁ ଘରର ତିନୋଟି କାନ୍ଥରେ ଏହିପରି ଡିଜାଇନ୍ ତିଆରି କରୁଛି। ପିଲାମାନେ, ତମେ କହିପାରିବ କି ଶେର ଖାଁ ଏହି ତିନି ଟାଇଲ ମଧ୍ୟରୁ କେଉଁ ଟାଇଲକୁ କେଉଁ ଡିଜାଇନ୍ ପାଇଁ ବ୍ୟବହାର କରିଛି? ସାବାସ ପିଲାମାନେ, ତମେମାନେ ତ ପୂରାପୂରି ଠିକ୍ ଉତ୍ତର ବାଛିଛ। ଚନ୍ଦା ଏବଂ ଶେର ଖାଁଙ୍କର ଘର ଖୁବ୍ ସୁନ୍ଦର ଦେଖାଯାଉଛି। ଆସନ୍ତୁ ଏବେ ଦେଖିବା କି ବବନ କ'ଣ କରୁଛି। ଆରେ, ଇଏ କ'ଣ? ବବନ ତ କେବଳ ଅଧା କାନ୍ଥରେ ପ୍ୟାଟର୍ନ ତିଆରି କରିକି ଶୋଇପଡ଼ିଛି। ପିଲାମାନେ, କ'ଣ ତମେ ଏହି ପ୍ୟାଟର୍ନ ସମ୍ପୂର୍ଣ୍ଣ କରିବାରେ ବବନକୁ ସାହାଯ୍ୟ କରିପାରିବ କି? ବାବା, ପିଲାମାନେ, ତମେମାନେ ତ ପୁରା ଠିକ୍ ଭାବରେ ସମ୍ପୂର୍ଣ୍ଣ କରିଛ। ଏଇ ଦେଖ, ବବନ ଉଠିଗଲା। ଦେଖ, ବବନ ତାର ସୁନ୍ଦର କାନ୍ଥ ସବୁ ଦେଖି କେତେ ଖୁସି ହୋଇଯାଉଛି। ପିଲାମାନେ, ଏହି ପାଠରେ ଆମେ ବିଭିନ୍ନ ଆକୃତିରୁ ତିଆରି ହୋଇଥିବା ଟାଇଲିଂ ପ୍ୟାଟର୍ନର କେତେକ ଉଦାହରଣ ଦେଖିଲେ।